ଆଜି ଆମେ ତ୍ରିଭୁଜର ସର୍ବସମ୍ମତାର ଆର୍ ସହିତ ଜଡ଼ିତ କେତେକ ଭୁଲ ଧାରଣା ବିଷୟରେ ଜାଣିବା ଦିଆଯାଇଥିବା ଦୁଇଟି ତ୍ରିଭୁଜର ସର୍ବସମ୍ମତା ବା କଂଗ୍ରେସର କେଉଁ ସର୍ତ୍ତ ଅନୁସାରେ କୁହାଯାଇ ପାରିବ ଯେ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ପି କ୍ୟୁ ଆର୍ କିଛି ପିଲାଙ୍କର ଭୁଲ ଧାରଣା ହୋଇଯାଏ ଯେ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲର ସର୍ବସମ୍ମତା କେବଳ ଆର୍ ଏଚ୍ଏସ୍ ସର୍ତ୍ତ ଦ୍ୱାରା ହିଁ ପ୍ରମାଣ କରିବାକୁ ହୁଏ ଅନ୍ୟ କୌଣସି ସର୍ତ୍ତ ଅନୁସାରେ ହୋଇପାରେ ନାହିଁ ତ୍ରିଭୁଜ ଦୁଇଟିରେ ସମକୋଣ ବା ରାଇଟ୍ ଆଙ୍ଗଲ କୌଣସି ଏକ ବାହୁ ଏବଂ କର୍ଣ୍ଣର ମାପ ସମାନ ରହିଛି ଏହା ଦେଖି କହିଦିଅନ୍ତି ଯେ ଆର୍ଜି ସର୍ତ୍ତର ବ୍ୟବହାର କରାଯାଇଛି ଏହିଭଳି ଭାବି ସେମାନେ ବିକଳ୍ପ ଦୁଇକୁ ଠିକ ଉତ୍ତର ବୋଲି ଭାବନ୍ତି କିନ୍ତୁ ଏହି ଉତ୍ତର ଭୁଲ ଯେହେତୁ ଏଠାରେ ତ୍ରିଭୁଜ ଏ ବି ସିର ତିନି ବାହୁ ତ୍ରିଭୁଜ ପି କ୍ୟୁ ଆର ତିନି ଅନୁରୂପ ବାହୁ ସହ ସମାନ ଆମେ ଏସ୍ଏସ୍ ସର୍ତ୍ତ ପ୍ରୟୋଗ କରି ସର୍ବସମ୍ମତା ପରୀକ୍ଷା କରିପାରିବା এণু বিকল্প তিন ঠিক উত্তর কিছু পিলা কিন্তু বিকল্প এক কিন্তু সেইটা ভুল উত্তর ধারণা দুই নিম্নরে দিয়ে যাই ত্রিভুজর বিভিন্ন অংশের মাপ দেখি যে। ত্রিভুজ ABC এবং ত্রিভুজ এলএমএন સર્વસમ કુભુજ એ બી સી કોણ સી સમાન નવે એ છીએ દસ સિમ પછી આર એ જણાવી ત્યવહાર કરી પેઠરે ત્રિભુજ એલ એમ એનરેખુ છું જે કોણ સી સમાન કોણ એલ સમાન નવે ડીગ્રી એ સી સમાન એલ એમ સમાન છીએ

ତ୍ରିଭୁଜ ଏ ବି ସିରେ ସମୀର୍ଷ ବିନ୍ଦୁ ସିରେ ହୁଏ ଏଣୁ ଏ ସି ତ୍ରିଭୁଜ ଏବଂ ଆକୃତି ବନେଇ ଆମେ ଏକଥାକୁ ପରୀକ୍ଷା କରିପାରିବା ସେହିପରି ତ୍ରିଭୁଜ ଏଲ ଏମ୍ଏନରେ ସମକୋଣ ଶୀର୍ଷ ବିନ୍ଦୁ ଏଲ୍ରେ ହୁଏ ଏଣୁ ଆମେ କହିବା ଯେ ତ୍ରିଭୁଜ ଏଲ ଏମ୍ ର এল এম এবং এল এন দুইটি বাহু এর কর্ণ এম এন এবং এর মাপ দিয়া আমি এখন আমি পাইথোগর সূত্র প্রয়োগ করে নিণয় করে করা যে তুমি নিজে করে দেখ জাঁয়া আমি দেখবা দুইটি ত্রিভুজ মধ্যে এক বাহুর মাপ তো সামান রয়েছে কি কর্ণর মাপ সমান রুনা हेनो एठरे आमे आर एच एस शर्त प्रयोग करी कहि परबा जे त्रिभुजे दुटी सर्वसमन हंती अर्थात विकल्प 2 ठीक उत्तर तेबिया जी आमे त्रिभुजे रे सर्वसमता रे आर एच एस शर्त विषय केतक भूल धारणा संपर्क रे बुझिले